नमस्कार मु बंदिता पद्मपुर उपनिर्वाचन रे कांग्रेस सह बीजेडी डील करथिबा नै बीजेपी जो अभिजोग आनिछि तार कड़ा जवाब रखिछन्ति पीसी सभापति शरद पटनायक। न्यूज 18 ओडिया को फोन जोगे शरद कहिछन्ति जदि ए डील अभिजोग रो बीजेपी प्रमाण कर दिए तेबे से राजनीति रो सन्यास नै जिबे। पद्मपुर रे बीजेडी सह कोनोसी प्रकार डील होइ नाहि एपरि अपप्रचार रु बीजेपी दूरै रहिबा उचित। एतिसह दल रे अंतःकंदळ नै सुर तारा एवं मोकिम को उद्देश्य रे शरद कहिछन्ति राजनीति रे सुख दुख सब बहु समय रे आसे बहु उत्थान पतन दे कांग्रेस गति करिछि। दलर कोनोसी नेता मीडिया रे बिवृति रखि दलीय कंदळ को अधिक तेजंतु नाही। जहार जहा अभिजोग अछि पीसी सभापति को कुहंतु नचेत हाई कमांड को जणांतु अजथार एभली बिवृति रखंतु नाही बोली दलीय नेता को परामर्श देइछंती शरद पटनायक। आपमानको थ्रोरे म जणे देबाको चाहे कोनोसी कांग्रेस नेता समस्तको म अनुरोध करूछि କୌଣସି ଲୋକ ଏବଂ ଜଣେଇ ଦେବାକୁ ଚାହୁଁଛି କୌଣସି ନେତା ଯାଆନ୍ତୁ ନାହିଁ ଟିଭି ମାଧ୍ୟମରେ ଯାହା ଆଲୋଚନା କରିବାର ଅଛି ମୋ ସହିତ କରନ୍ତୁ କିମ୍ବା ହାଇକମାଣ୍ଡ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଲୋକ ଯଦି ପ୍ରମାଣ ଦେଖେଇବେ କୌଣସି ଲୋକର ଆମକୁ ସାର୍ଟିଫିକେଟ ଦରକାର ନାହିଁ। ସେଥିପାଇଁ ମୁଁ କହୁଛି ସାର୍ଟିଫିକେଟ ଯଦି ଦରକାର ଓଡ଼ିଶା ଜନସାଧାରଣଙ୍କର ସାର୍ଟିଫିକେଟ ମୋତେ ଦରକାର। ମୁଁ ସେବା କରିବାକୁ ରାଜନୀତିରେ ଆସିଛି କର୍ତ୍ତବ୍ୟ କରିବା ପାଇଁ ଆସିଛି ପଦପଦବୀରେ ପଛରେ ଦୌଡ଼ି ନାହିଁ ନହେଲେ 18 ବର୍ଷ ପରେ ମୋତେ ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇନଥାନ୍ତି। ତେଣୁକରି ଆଗାମୀ ଦିନରେ ମୁଁ ସବୁ କଂଗ୍ରେସ କର୍ମୀଙ୍କୁ ଅନୁରୋଧ କରିବି ପ୍ରତି ମିଡିଆକୁ କେହି ଯାଆନ୍ତୁ ନାହିଁ ଏଇଟା ମୋର ଅନୁରୋଧ ଏବଂ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହେଁ ଦୟାକରି କିଏ ଯାଆନ୍ତୁ କାହିଁକି ଏଇ ସମୟରେ ଦୁର୍ଦିନ ସମୟରେ ସମସ୍ତେ ଷ୍ଟ୍ରଙ୍ଗ ହେଇକି ରହିବା କଥା ଏକଜୁଟ ଭାବରେ ରହିକରି ଆମେ ପୁଣି ଲଢେଇ କରିବୁ ବିଜେଡି ବିଜେପି ସହିତ ଏବଂ ଆମର ମିଶନ 90 ସକ୍ସେସ କରିବା ପାଇଁ ଆମେ ଆଗକୁ ବଢିବୁ। ଏଥିପାଇଁ ଏମିତି ଉତ୍ଥାନ ପତନରେ ଡରିଯିବା କିମ୍ବା ଭୟ କରିବାର ପ୍ରଶ୍ନ ଉଠୁ ନାହିଁ ପ୍ରଶ୍ନ ଉଠୁ ନାହିଁ ଖୋଲା ହୃଦୟରେ ସହିତ ମୁଁ କହିବାକୁ ଚାହେଁ ଯଦି କୌଣସି ଲୋକ ସହିତ ବିଜେପି ବାଲା ଯୋଉ କହୁଛନ୍ତି ଡିଲ୍ ହେଇଛି ରେକର୍ଡ ଦେଖନ୍ତୁ ଆଉ ସବୁ କିଛି ବାହାର କରନ୍ତୁ ଯଦି ତଥ୍ୟ କରିକି ପ୍ରମାଣ ତଥ୍ୟ ସହିତ ଆସି ପ୍ରମାଣ ଦେଖେଇଦେବେ ରାଜନୀତିରୁ ମୁଁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି କିମ୍ବା ମୋର କୌଣସି ଲୋକ ଯଦି ଯାଇକରି ସେଠି କରିଛନ୍ତି ଯଦି ପ୍ରମାଣ ଦେବେ ମୁଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବି। ମୁଁ ସେଥିପାଇଁ କହିଲି ଯଦି ପ୍ରମାଣ ଅଛି ବିଜେଡି ସହିତ କଂଗ୍ରେସର କୌଣସି ଡିଲ୍ ହେଇନାହିଁ କଂଗ୍ରେସର ଯଦି ଯୋଉମାନେ କହୁଛନ୍ତି ଯଦି କୌଣସି ଲୋକ ବି ଯଦି କଂଗ୍ରେସ ଦଳର ଯଦି ଡିଲ୍ କରିଥିବ ତାପରେ ପ୍ରମାଣ ଦିଅନ୍ତୁ ତାହେଲେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଏପରି ମିଥ୍ୟା ପ୍ରଚାରରୁ ବିଜେପି ଦୂରେଇ ରହିବା ନେଇ ଶରତ ସାବଧାନ କରାଇ ଦେଇଛନ୍ତି କାହିଁକିନା ଯେମିତି ଅପପ୍ରଚାର କରାଯାଉଛି ଏବଂ ତା ସହିତ ଦଳୀୟ ନେତାମାନେ ମିଡିଆ ସାମ୍ନାରେ ଯେମିତି ଓଗାଳୁଛନ୍ତି ସତ କିମ୍ବା ମିଛ ତାକୁ ବୁଝିବା ଅପେକ୍ଷା ମିଡିଆ ତାକୁ ବିକୃତ ମଧ୍ୟ କରିପାରେ ଯେଉଁ ଅଭିଯୋଗ ବର୍ତ୍ତମାନ କରାଯାଇଛି ଶରଦ ପଟ୍ଟନାୟକଙ୍କ ତରଫରୁ ଏବଂ ଶରଦ ପଟ୍ଟନାୟକ ଏଣିକି ସିଧାସଳଖ ତାଙ୍କର କର୍ମୀମାନଙ୍କୁ କହିଛନ୍ତି କଂଗ୍ରେସର କର୍ମୀମାନଙ୍କୁ କହିଛନ୍ତି କୌଣସି ମିଡିଆ ବିବୃତ୍ତି ଦେବା ପୂର୍ବରୁ ଯଦି ମନରେ କିଛି ଗ୍ଲାନି ଅଛି ତାହେଲେ ସେ ଇପିସି ସଭାପତିଙ୍କୁ ପଚାରିପାରିବେ କିମ୍ବା କଂଗ୍ରେସ ହାଇକମାଣ୍ଡକୁ ଜଣାଇପାରିବେ। ତେବେ ଏଣିକି ଅଧିକ ଆଲୋଚନା କରିବା ଯେଉଁ ଡିଲ୍କୁ ନେଇକି ବର୍ତ୍ତମାନ ରାଜନୀତିରେ ହୋଇଛି ଏବଂ ଯାହାକୁ ନେଇ ଚର୍ଚ୍ଚା ଏତେ ଜୋରରେ ସେ ନେଇକି ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ନ୍ୟୁଜ୍ରୁମ୍ରୁ ଅଛନ୍ତି ଏବଂ ଅନ୍ୟପକ୍ଷରେ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି କଂଗ୍ରେସ ଭବନରୁ। ପ୍ରଥମେ ସୁମନ୍ତ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ କଂଗ୍ରେସର ଯେମିତି ଭାବରେ ସଂଖ୍ୟା କମିଲା ଯେଉଁଭଳି ଭାବରେ ଅଚାନକ ସେ 2 ଡିଜିଟ୍ରୁ 1 ଡିଜିଟ୍ରେ ପହଞ୍ଚିଗଲା କଂଗ୍ରେସ ପଦ୍ମପୁର ଉପନିର୍ବାଚନ ଫଳାଫଳରେ କୋଉଠି ନା କୋଉଠି ସଂକେତ ଦେଉଥିଲା କି କଂଗ୍ରେସର ଭୋଟ ଗୁଡ଼ିଏ ହୁଏତ ବିଜେଡି ଖାତାକୁ ଯାଇଥାଇପାରେ କିନ୍ତୁ ଏଇ ଯୋଉ ଡିଲ୍ ଅଭିଯୋଗ ଭଳି ଗୋଟେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏ ନେଇକି କଣ ମତ ମିଳୁଛି ଆପଣଙ୍କୁ? ଯେତେବେଳେ ଡିଲ୍ କଥା ସାମ୍ନାକୁ ଆସିଛି କିନ୍ତୁ ସେତେବେଳେ ଜଣେ ବ୍ୟକ୍ତି ସେଭଳି ପ୍ରତିକ୍ରିୟା ରଖେ ଯେ ମୁଁ ରାଜନୀତିର ସନ୍ନ୍ୟାସ ନେଇଯିବି ଯଦି କିଏ ପ୍ରମାଣ ଦେଇପାରିବ ତଥ୍ୟ ଦେଇପାରିବ ଇଏ ହେଉଛି ଗୋଟେ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟଙ୍କର ପ୍ରତିକ୍ରିୟା। ତେଣୁ ଗୋଟିଏ ପଟେ ଗତକାଲି ଜୟନାରାୟଣ ମିଶ୍ର ଯେ ହେଉଛନ୍ତି ବିରୋଧୀ ଦଳର ନେତା ଏବଂ ବିଜେପିର ଜଣେ ଆଗଧାଡ଼ିର ନେତା ଏବଂ ତୁଙ୍ଗ ନେତା ଭେଟରାନ୍ ଲିଡର ତେଣୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେହେତୁ ପଦ୍ମପୁରରେ ଯେଉଁ ଭୋଟ୍ ହାର କଂଗ୍ରେସର କମିଲା ଏବଂ ଯେଭଳି ଭାବରେ ଭୋଟ୍ ଡାଇଭର୍ଟ ହୋଇଛି ବିଜେଡି ଆକାଉଣ୍ଟକୁ ଯାଇଛି ସେଥିରେ ଯେ ବିଜେଡି ସହିତ କଂଗ୍ରେସର ଡିଲ୍ ହୋଇଛି ଭୁବନେଶ୍ୱରରେ ଡିଲ୍ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଡିଲ୍ ହୋଇଛି ଏଭଳି ଭାବରେ ସେ ଆରୋପ ଲଗାଇଥିଲେ ତେଣୁ ଯାହାକୁ ନେଇକି ମଧ୍ୟ ଏ କଥାରେ ଆଉ ଟିକିଏ ଆଗକୁ ଦୁଇପାଦ ଗଲେ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ସେ କହିଲେ ଭୁବନେଶ୍ୱର ନୁହେଁ ପଦ୍ମପୁରରେ ଡିଲ୍ ହୋଇଛି ତେଣୁ ସେ ଯେଉଁ ଏଇ ଯେଉଁ ମନ୍ତବ୍ୟକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼ୁ ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି ଶରଦ ପଟ୍ଟନାୟକ। ତେଣୁ ଶରଦ ପଟ୍ଟନାୟକ ନ୍ୟୁଜ୍ 18କୁ ଫୋନ ଯୋଗେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଦୁଇଟି ଗୋଟିଏ ତାଙ୍କ ନିଜ ଦଳର ନେତାମାନଙ୍କୁ ସେ ସୂଚନା ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ବିଜେପିକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଜୟନାରାୟଣ ମିଶ୍ରଙ୍କ ପାଇଁ ଯଦି କୌଣସି ପରିସ୍ଥିତିରେ ବା କୌଣସି ପ୍ରମାଣ ରହିଛି କୌଣସି ତଥ୍ୟ ରହିଛି
भारतीय जनता पार्टी पाखरे एवं जननारायण मिश्र पाखरे जदि से प्रमाण दे पारे ताले से राजनीति रु सबुदिन सन्यास नहीं जीवे। अपर पक्ष तारा सुर आ मुकिमी को उद्देश्य सीधा सड़क शरद कही जेहेतु दलय विषय जहाँ रही आभ्यंतरण कंदल हो दलय कंदल हो जहाँ रही दलय फोरम आलोचना करा जाऊ पीसी सभापति भाव में पचरा जाऊ नचे से हाईकमाण को अवगत करूँ तेणु दल भितर भितर कथा को से कौन परिस्थिति में सामना को आणतु ना गणमाध्यम को आणतु ना जहाँ आद समीचीन नुहे जहाँ दलर भावमूर्ति को क्षुण्ण कर जो मैंने कांग्रेस विचारधारा सहित एकमत जो मैंने कांग्रेस साथी अच्छा तेणु सी एभली मंतव्य रखा उचित नुह सीधा सीधा कही गणेश्वर बेहरा से कहते कांग्रेस इज ए फोनिक्स बार्ड अर्थात जो फोनिक्स बार्ड रही पक्षी रही से पाउँश तलु उठी मरी पाउँश तलु पुणी उठ कांग्रेस पुणी लोकलोचन को आसव पुणी आस्थाभाजित हो नौ नबे जो मिशन रही सक्सेस हम किंतु यार भितर गोटे कथा सामना को आसुची जे कांग्रेस रो भोट हार काहीकि कमीगला काहीकि पद्मपुर रे कांग्रेस जो भोट पाइथिला पाखापाखी 30,000 रु अधिक तेणु से भोटा काहीकि पाइला नाही अर्थात 4,000 भितर अर्थात 3,500 रु 4,000 भितर भोट सीमित रहिला गोटे कि दुईटी रे सीमित वर्तमान नाही 10,000 कि 20,000 नुहे सीधा सड़क जो परि भाबरे पूरा डबल डिजिट रु सिंगल डिजिट को पलै आसी कांग्रेस पद्मपुर उपनिर्वाचन ने से भोट गला कुआडे ताहा तो निश्चित भाव कांग्रेस समीक्षा करिवार समय वर्तमान कांग्रेस से नहीं कि अनुचिंतन करिवार समय एनेक अधिक आलोचना करिवि सुमंत आपनक सह अजेश वर्तमान राज्य राजनीति रे पद्मपुर उपनिर्वाचन गोटे सेमिफाइनल मैच भलिया थिला आबे ग्राउंड रे देखिले तुंग नेता माने केमिति जाईकि परस्पर को आरोप प्रत्यारोप कले केमिति कादो फिंगा फिंगी कले किंतु वर्तमान जो डील रो खबर आसुछि बीजेडी एवं कांग्रेस भितरे भोट को नहीं कि जमिति पॉलिटिकल इश्यूज वर्तमान सामना को आसुची ताकू नहीं कि कौन मत आपन को मिलुची निश्चित देखु देखु मुंड पर साधारण निर्वाचन रही यार भितर दुई दुईट उपनिर्वाचन जाइए धामनगर और